ହ୍ୟାଲୋ। ଆଚ୍ଛା ପିଲାମାନେ ଦେଖ, ଆଜି ମୁଁ ଗୋଟେ ତୁମକୁ ଏଠି ଦେଖେଇବି କେମିତି ଗୋଟେ ବସ୍ତୁର ଉଚ୍ଚତମ ବସ୍ତୁର ଆମେ କ'ଣ ମାପିବା, ଉଚ୍ଚତା ମାପିବା। ଦେଖ ଏଇଟା ଗୋଟେ ତୁମକୁ କ'ଣ ଦେଖାଯାଉଛି, ଆଇଫେଲ୍ ଟାୱାର। ଏଇ ଆଇଫେଲ୍ ଟାୱାରର ଆମେ ଉଚ୍ଚତା ମାପିବା। ଯେମିତି ଦେଖ ଏଠି ଅଛି ଏଭରେଷ୍ଟ ପିରାମିଡ଼ ଅଛି, ଏଭରେଷ୍ଟ ଶୃଙ୍ଗ ଅଛି, କୁତବ୍ ମିନାର ଅଛି, ଏଠି ପିସା ଅଛି। ଆଚ୍ଛା ଏମାନଙ୍କର ଉଚ୍ଚତା ଆମେ କେମିତି ମାପୁଛେ, କ'ଣ ପୁରା ଏଭରେଷ୍ଟ ଶୃଙ୍ଗ ଉପରକୁ ଯାଇକି ଜଣେ ଟେପ୍ ପକାଇଥିବ, ଏତେ ବାଟ କ'ଣ ଜଣେ ଟେପ୍ ପକାଇ ପାରିବ, ଅସମ୍ଭବ। ହେଲେ ତାକୁ କେଉଁ ପ୍ରଣାଳୀରେ ମାପ କରାଗଲା? ତମେ ଦେଖିଛ ଘରେ ଏବେ ତ ଥିବ, ତମର ଗାଁମାନଙ୍କରେ ତମର ପ୍ୟାରେଣ୍ଟସ୍ ମାନେ ଜମିବାଡ଼ି ମାପ କରୁଛନ୍ତି ଦେଖିଥିବ, ହେଲେ ସେଗୁଡ଼ା ସବୁ ସମତଳ। ବର୍ତ୍ତମାନ ଆମେ ଦେଖିବା ଉଚ୍ଚତା ଥିବା ପଦାର୍ଥର ଆମେ ବସ୍ତୁର କେମିତି ଉଚ୍ଚତା ମାପିବା। ବର୍ତ୍ତମାନ ଦେଖ, ସେଇଥିପାଇଁ ତମେ ଘରେ ଥିବା, ମୁଁ ଗୋଟେ ପ୍ରୋଟ୍ରାକ୍ଟର ଆଉ ଗୋଟେ ସ୍କେଲ ଆଉ ଗୋଟେ ପାଇପ୍ ତିଆରି କରିକି ଗୋଟେ ଯନ୍ତ୍ର ତିଆରି କରିଛି। ଏ ଯନ୍ତ୍ର ନାଁ ହେଉଛି କାଲିନୋମିଟର। ଏ କାଲିନୋମିଟର ସାହାଯ୍ୟରେ ମୁଁ ମାପିବି। ବର୍ତ୍ତମାନ ଦେଖ, ପ୍ରଥମେ ଆର ଭୂମି, ଆର ଭୂମିର ଆମେ ଦୂରତା ସ୍କେଲ ସାହାଯ୍ୟରେ ମାପିଦେବା। ଆର ମୂଳ, ମୁଁ ଯେଉଁ ଯନ୍ତ୍ରଟା ରଖିଛି ତା'ର ମୂଳ ଦେଖ ସ୍କେଲ ସାହାଯ୍ୟରେ ମାପୁଛି 25 ସେଣ୍ଟିମିଟର ହେଲା। ବର୍ତ୍ତମାନ ଦେଖ ଇଏ ଭୂମିଠାରୁ କେତେ ଉଚ୍ଚତାରେ ଅଛି, ଇଏ ଭୂମିଠାରୁ 15 ସେଣ୍ଟିମିଟର ଉଚ୍ଚତାରେ ଅଛି। କାହିଁକି କହୁଛି 15 ସେଣ୍ଟିମିଟର ଉଚ୍ଚତାରେ ଅଛି, ଏ ପାଇପ୍ ବାଟେ ହିଁ ମୁଁ କ'ଣ କରିବି, ମୁଁ ହିଁ ଦେଖିବି ତା'ର ଏଇ ଶୀର୍ଷତମ ସ୍ଥାନରେ ଥିବା ବିନ୍ଦୁରୁ ମୁଁ ଏ ପାଇପ୍ ବାଟେ ଦେଖିକି ବାହାର କରିବି କେତେ କୋଣ କରୁଛି। ବର୍ତ୍ତମାନ ଏଇଠୁ ଯେଉଁ ମାପିଲି ତଳୁ 15 ସେଣ୍ଟିମିଟର, ଏଇଠୁ ଏତିକ ବି ତଳୁ 15 ସେଣ୍ଟିମିଟର ହେବ, ତା'ମାନେ ତଳୁ ଏତିକ 15 ସେଣ୍ଟିମିଟର ହୋଇଗଲା, ଆଉ ଏତିକ ଉଚ୍ଚତା ମାପିବା। ସେଇଥିପାଇଁ ମୁଁ ଗୋଟେ ଏଇଠି ଗୋଟେ ସରଳ ରେଖା ଭଳିଆ ସମାନ୍ତର ସରଳ ରେଖା ଭୂମି ସହିତ ମୁଁ ଗୋଟେ ସୂତା ବାନ୍ଧିକି ଦେଖେଇଛି, ତା'ମାନେ ଏଇଠୁ ଏତିକ ଯାହା ହେବ ଏଇଠୁ ଏତିକ ସେଇଆ ହେବ। ବର୍ତ୍ତମାନ ମୁଁ ସୂତାଟା ଛାଡ଼ି ଯାଉଛି, କାରଣ ସବୁବେଳେ ପଡ଼ିଯାଉଛି। ବର୍ତ୍ତମାନ ଦେଖ ଏଇଟା ପ୍ରୋଟ୍ରାକ୍ଟର, ମୁଁ ଏମିତି ବସିକି କୋଣଟା ଦେଖିବି କେଉଁ କୋଣ। ଦେଖ ଏଇ ପ୍ରୋଟ୍ରାକ୍ଟରର ପାଇପ୍ ଯେଉଁଠୁ ମୁଁ ସେଇଠୁ 0 ଏମିତି କରିକି ବାହାର କରିଛି, ବର୍ତ୍ତମାନ ଏମିତି ବୁଲେଇଲେ ଦେଖିବା ଏଇଟା କେତେ କୋଣ ତା'ର ଶୀର୍ଷ ବିନ୍ଦୁଟା କରୁଛି। ପୁରା ସେ ଶୀର୍ଷ ବିନ୍ଦୁକୁ ଦେଖିବ, ଦେଖିଲେ 15 ଡିଗ୍ରୀ ପାଖରେ ରହୁଛି। ତାହେଲେ ଶୀର୍ଷ କୋଣର ପରିମାଣ ଆମେ କେତେ ପାଇଲେ, 15 ଡିଗ୍ରୀ ପାଇଲେ। ତାହେଲେ ମୁଁ ଏଠି କୋଣଟା କେତେ ଲେଖିଦେଲି, ମୁଁ ଏଠି କୋଣଟା ଲେଖିଲି 15 ଡିଗ୍ରୀ। ତାହେଲେ ସେଇ କୋଣର ପରିମାଣ ମୁଁ କେତେ ଲେଖି ପାଇଲି, 15 ଡିଗ୍ରୀ ପାଇଲି। ବର୍ତ୍ତମାନ ଆମେ ଦେଖିବା ଏଇଟାକୁ ଆମେ କେମିତି ଚିତ୍ର ସାହାଯ୍ୟରେ ଦର୍ଶେଇବା। ଆମେ ଚିତ୍ର ସାହାଯ୍ୟରେ ଆମେ ଆ ପୂର୍ବରୁ ଜ୍ୟାମିତିକ ଚିତ୍ର ଜାଣିଛେ, କ'ଣ ଜାଣିଛେ, ତ୍ରିଭୁଜ ଜାଣିଛେ, ବୃତ୍ତ ଜାଣିଛେ, ଚତୁର୍ଭୁଜ ଜାଣିଛେ। ତେଣୁ ଏଇ ଯେଉଁ ଆଇଫେଲ୍ ଟାୱାରଟାକୁ ମୁଁ ମନେକର ଗୋଟେ ଏଇଭଳିଆ ସରଳ ରେଖା ନେଲି, ତାପରେ ତୁମକୁ କ'ଣ କହିଲି, ଏ ଭୂମିଠାରୁ ଆମର ଥିଲା 25 ସେଣ୍ଟିମିଟର ଦୂରତାରେ ମୁଁ ଗୋଟେ ରଖିଛି ଯନ୍ତ୍ର, କହିଲି କାଲିନୋମିଟର ରଖିଛି। ତାପରେ ତା'ର ଅଗ୍ରଭାଗରୁ ଏଇଠୁ ତା'ର ଅଗ୍ରଭାଗକୁ ଏମିତି ଦେଖିଲି, ଦେଖିଲି ଏଇ କୋଣଟା କେତେ ପାଇଲି, 15 ଡିଗ୍ରୀ। ବର୍ତ୍ତମାନ ସେ ଦେଖିଲେ ଏ ବାହୁଟା ଦିଆହେଇଛି, ଏ କୋଣ ଦିଆହେଇଛି, ଆମେ ଏ ବାହୁଟା ନିଶ୍ଚୟ ପାଇପାରିବା। ସେମିତି ଆଉ ଦେଖିବା ଯେ ଆଉ କ'ଣ ସେମିତି ଉଚ୍ଚତମ ସ୍ଥାନର ଆମେ ଉଚ୍ଚତା ବାହାର କରିପାରିବା। ଦେଖ ଏଇଟା ହେଉଛି ଗୋଟେ କୁତବ୍ ମିନାର, ଆର ଉଚ୍ଚତା ଆମେ ଏଇ ପ୍ରଣାଳୀରେ ନିର୍ଣ୍ଣୟ କରିପାରିବା। ମାଉଣ୍ଟ ଏଭରେଷ୍ଟ, ଆମର ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ଜର୍ଜ ଏଭରେଷ୍ଟ ବୋଲି ଜଣେ ଥିଲେ ଗଣିତଜ୍ଞ, ତାକୁ କହିଥିଲେ ଏଇ ଏଭରେଷ୍ଟର ଉଚ୍ଚତା ମାପିବା ପାଇଁ। ତା'ପରେ ଦେଖ ଏଇଟା ହେଉଛି ପିସା, ଆର ଆମେ ଉଚ୍ଚତା ବି ସେଇଭଳି ଭାବରେ ମାପିପାରିବା। ବର୍ତ୍ତମାନ ଦେଖିବା ଏଇଟା ପିରାମିଡ଼, ଏ ପିରାମିଡ଼ ଦେଖ କେଉଁ ଭଳିଆ ଆକାରରେ ଅଛି, ତ୍ରିଭୁଜ ଆକାରରେ ଅଛି। ଆର ତିଆରି ପାଇଁ ବି ଏଇ ଗଣିତ ବ୍ୟବହାର କରାଯାଇଛି। ମନେକର ଦେଖ ଆମେ ଇଟା ଗୁଡ଼ା ଏମିତି ରଖିବା, ଯେତେ କୋଣ ଛୋଟ କରିବ ଉଚ୍ଚତା ସେତେ କମ୍ ହେବ, ଯେତେ କୋଣ ବଡ଼ ହେବ ଉଚ୍ଚତା ବଢ଼ି ବଢ଼ି ଯିବ। ସେମାନେ ଏଇଭଳି ଭାବରେ ଏମିତି ସଜେଇକି ରଖିଛନ୍ତି, କୋଣ ବଢ଼ିଲା ମାନେ ଉଚ୍ଚତା ବଢ଼ିବ। ବର୍ତ୍ତମାନ ଇଏ ଗଲା, ଆଉ କ'ଣ ତୁମେ ଭାବିବ, ଖାଲି କ'ଣ ଉଚ୍ଚତା ହୋଇପାରିବ, ଆଉ କିଛି ହୋଇପାରିବନି, ଆଉ ହୋଇପାରିବ। ବର୍ତ୍ତମାନ ଦେଖ, ତୁମେ ମନେକର ଗୋଟେ ନଡ଼ିଆ ଗଛ ତୁମ ଗାଁରେ ସବୁ ଥିବ, ନଡ଼ିଆ ଗଛ ମୂଳରେ ଯେତେବେଳେ ଠିଆ ହୋଇକି ତୁମେ ଦେଖୁଛ, କେମିତି ଦେଖିବ, ଏମିତି ଦେଖିବ, ମାନେ ବହୁତ ଲମ୍ବା ଲାଗିବ। ମୁଁ ଗୋଟେ ବୁଝେଇ ଦେଉଛି ଚିତ୍ର ମାଧ୍ୟମରେ, ଏଇଟା ଗୋଟେ ନଡ଼ିଆ ଗଛ, ତୁମେ ଏଇ ପାଖରେ ଠିଆ ହୋଇଛ, ତୁମକୁ ସେ ବହୁତ ଲମ୍ବା ଲାଗିବ। ତମେ ଆଉ ଟିକେ ଦୂରକୁ ଯାଇକି ଦେଖିବ, ଆଉ ଟିକେ ଛୋଟ ଲାଗିବ,
पुणि टिके दूर को जाई के देखिलो आहुरी छोटो लागिवो ताले एठी जो बड़ कोणोटा हैला सेति पई उच्चता बड़ लागिला एठी कोणोर परिमाण कमी गला उच्चता टिके कमी गला एठी कोणोर परिमाण कमी गला उच्चता आहुरी कमी गला पुणि जत्ते बले बहु दूर रे रही के देखिवो तमोर एटा आहुरी छोटो लागिवो कोणोटा आहुरी कमी गला पुणि बहु दूर रे जत्ते बले जाई के देखिवो से कोणोटा आहुरी कमी जीवो आहुरी कमी गले तुमको आहुरी छोटो लागिवो एई भली भाबरे तमे जत्ते दूरे दूरे आमे जिबा तार उच्चता सेत्ते कमी कमी जीवो बर्तन नै कोण उपरे आसिले मु गोटे एटे पेन देखुची एई पेन तमे समस्ते सामनारे नियो निजर पेन हौ जहाँ भी हौ गोटे हाथरे एमती रख हाथरे एमती रखिबो गोटे आखि बंद करिबो देख के कोठि देखा जाउची पुणी आखि खोलिलो पुणी ए आखि बंद कर देख पेनटा जोठि थिला सेठि रहिची कि तुमको टिके घुंचिला भलिया देखा जीवो काहीकि घुंचिला भलिया देखा गला एई आखिरे बंद कर एई आखि बंद कर जेतला आमे एई आखिरे देखिले तार शिशर सहित जो कोण कला एपट आखि बंद करके जो देखिले एपट आखिरे देखिले से कोणर परिमाण अलगा हला दीटा जाकर चित्रर आर शीर्ष बिंदु जो आमर दृश्यमान रश्मि जाई जो कोण करुची दीटा जाक अलग अलग है काहीकि दीटा आखि भितर आम दूरता अच्छी सेमती आम गोटे देखा यटाक आमर यही प्रणाली अनुसार यू आमर कहती समातराल प्रक्रिया बा पारालाक्स मेथड बर्तमान आम देखा जे खाली कौन उच्चता मापी हम आ दूरता मापी पारानी मापी पार बर्तमान आम दूरता मापापी दीटा व्यवहार करवा देख दूरता आम देखा पृथ्वीर दुईटी स्थान दूरता आउ पृथ्वी बाहर थिबा वस्तुर दूरता बर्तमान देख मु मने कर एठी गोटे ए आईफेल टावर रखी किंबा मु कहिबी जे ए कैमरामैन भाई जो स्टैंडटा अछि कैमरामैन भाई आउ मो भितरे वर्तमान दूरताटा केते आमे केमिति मापिबा केमिति मापिबा बर्तमान आमे प्रथमे कौन करिबा कैमरामैन भाई एठी दीटा जगार जेमती मु कहिले गोटे वस्तु जेते बेले रहुची आमे ए आखि बंद कले जेमती देखा जाउची एपट आखि बंद कले अलग तार पोजिशन तार स्थान परिवर्तन शिफ्ट हेला देखा जाउची एग्जाक्ट जेते बेले आमे दूरता नबा दीटा स्थान नबा बर्तमान देख आमे प्रथमे एमिति स्थान नबा जेमिति से कैमरामैन भाई स्टैंडटा आ सहित जेमती 90 डिग्री करुथिबो आमे देख प्रथम नबा एमती निजे करी करी नबो देख एठी हेला 90 डिग्री मनेकर मु एठी रखिली तापर धीरे धीरे घुंचेइबो केमिति सूक्ष्म कोण हबो एमती घुंचेइले घुंचेइ घुंचेइ देखिबो जोठी सूक्ष्म कोण हेला ए एठी होची 30 डिग्री हेला आउ ताले आकु चित्र माध्यम रे दर्शेइले मनेकर एटा स्टैंड एठी स्टैंडटा अछि मु प्रथमे जो कोणटा कली 90 डिग्री तापर ताकु टिके घुंचेकी एठी केते डिग्री कोण कली 30 डिग्री कोण कली ताले एटा को त्रिभुज रे परिणत कली आमर समकोणी त्रिभुज रे मु परिणत कली बर्तमान एई दूरताटा आमे मापी देबा मु स्केल साजरे मापीबी 20 सेंटीमीटर बर्तमान देखिबा ताले ए बी रो दूरता आमर दरकार एठू एतिक मु स्केल साजरे मापीबी 20 सेंटीमीटर हला बर्तमान आमे देखिबा जे पृथ्वी भितरे दीटा थिबा वस्तुर आमे देखिले बर्तमान पृथ्वी बाहर मनेकर गोटे वस्तु अछि पृथ्वी बाहर महाजागतिक ग्रह नक्षत्र एमाने सब अछि तार आमे दूरता केमिति मापीबा देख मु ब्लाक बोर्ड रे गोटे करिछि मनेकर एटा आकाश एठी गोटे स्टार अछि ए स्टार रो मु दूरता केमिति मापीबे सेमती दुईटा पोजिशन निहाती दरकार मु कहिछि दूरता मापीबा पई प्रथमे मु कोन करिवि देख मु टेबुल सपोर्ट को जाउछि कैमरामैन भाई को कहिबि से टिके टेबुल ये कैमराटा बुलेबे देख एई स्थान रे रहिकी मु देखिली केते कोण करुची 5 डिग्री कोण कला बर्तमान ए स्थान को मु परिवर्तन करिकी एपट स्थान को आसिबी एपट स्थान रे भी देखिबी से स्टार को देखिबी एठी देख
କେତେ କଲା 8 ଡିଗ୍ରୀ ବର୍ତ୍ତମାନ ଏଟାକୁ ମୁଁ ଚିତ୍ର ସାହାଯ୍ୟରେ ବୁଝାଉଛି କ'ଣ କ'ଣ ମୁଁ କଲି ଏବେ ଦେଖ ମନେକର ଏଇଠି ଷ୍ଟାର୍ଟା ଅଛି ମୁଁ ଏଇ ସ୍ଥାନରେ ପ୍ରଥମେ ରହିଲି ଏଇଠି ଦେଖିଲି ଏଇଠି କୋଣଟା ରହିଲା ମୁଁ କହିଲି 5 ଡିଗ୍ରୀ କୋଣ ବର୍ତ୍ତମାନ ମୁଁ ଏଠି ସ୍ଥାନ ପରିବର୍ତ୍ତନ କଲି ଏଇ ସ୍ଥାନରେ ଦେଖିଲି ଦେଖିଲି କେତେ କୋଣ କଲା 8 ଡିଗ୍ରୀ କଲା ଏଇ ଦୁଇ ସ୍ଥାନ ମଧ୍ୟରେ ମୁଁ କ'ଣ ବାହାର କରିପାରିବି ଦୂରତା ବାହାର କରିପାରିବି ମୁଁ ସ୍କେଲରେ ମାପିବି ଏଇ ଦୁଇ ସ୍ଥାନ ମଧ୍ୟରେ ଦୂରତା କେତେ ମନେକର ହେଲା 35 ସେଣ୍ଟିମିଟର ଏଠି ଗୋଟେ ଲମ୍ବ ଅଙ୍କନ କରିବି ତାପରେ ଏଇ କୋଣଟା ବାହାର କରିପାରିବି କାରଣ ଏଇଟା ହେବ 90 ଏଇଟା ହେବ 90 ହେଲେ ବର୍ତ୍ତମାନ ଆମେ କହିବା ଯେ କ'ଣ ଯିଏ କୋଣ ମାନେ ଦେଖି ମାପୁଛନ୍ତି ବା କୋଣ କରିକି ଗୋଟେ ପୋଜିସନରୁ ଆଉ ଗୋଟେ ପୋଜିସନ କେମିତି ଯାଉଛନ୍ତି କେମିତି ଯାଉଛନ୍ତି ଦେଖ ମନେକର ଏଇଟା ପୃଥିବୀ ପୃଥିବୀ ଏମିତି କକ୍ଷପଥରେ ତା'ର କ'ଣ ବୁଲୁଛି ମନେକର ଏଇଠି ରହିକି ଜଣେ ଗୋଟେ ଏଇଠି ଗୋଟେ ଷ୍ଟାର ଅଛି ବା ନକ୍ଷତ୍ର ଅଛି ସେ ନକ୍ଷତ୍ରର କୋଣ ନିର୍ଣ୍ଣୟ କରିଥିବ ନକ୍ଷତ୍ରର କୋଣ ନିର୍ଣ୍ଣୟ କରିଛି ବର୍ତ୍ତମାନ ଆମର ଏଠି ତୁମେ ଜାଣିଛ ପୃଥିବୀ ଯେତେବେଳେ ବୁଲୁଛି ପୁରା ଚାରିପାଖରେ ଥରେ କକ୍ଷପଥରେ କକ୍ଷପଥରେ ବୁଲିବା ପାଇଁ କେତେ ସମୟ ଲାଗୁଛି ଗୋଟେ ବର୍ଷ ଲାଗୁଛି 6 ମାସ ପରେ ସେ ଠିକ୍ ଏଇ ଜାଗାରେ ଆସି ପହଞ୍ଚିଥିବ ତୁମେ ସେଇଠି ରହିବ କିନ୍ତୁ ପୃଥିବୀଟା ବୁଲିକି ତା'ର ଅପୋଜିଟ୍ ପୋଜିସନରେ ଆସିଯାଇଥିବ ହେଲେ ଏଇଠୁ ପୁଣି ଆମେ ମାପିବା କ'ଣ ମାପିଲେ ତାପରେ ଆର ତୁମେ କକ୍ଷର ତ ବ୍ୟାସ ଜାଣିଛ ବର୍ତ୍ତମାନ ଏଇ କୋଣଟା ଜାଣିଲେ ଏଠି ଗୋଟେ ଲମ୍ବ ଅଙ୍କନ କରିବା ଏ କୋଣଟା ପାଇଯିବା ଏ କୋଣଟା ପାଇଯିବା ବର୍ତ୍ତମାନ ଏଇଠି ଆମେ କମ୍ପାସର ମୁନ ରଖିକି ଗୋଟେ ଏଇଠି ବୃତ୍ତ କରିଦେବା ବୃତ୍ତ କରିଦେବା ତାହେଲେ ଆଡ଼ି ଭିତରେ ଗୋଟେ ବୃତ୍ତ ହେଇଗଲେ ଏଇଟା ଗୋଟେ ବୃତ୍ତର ଚାପ ହେଇଗଲା ତୁମେ ତ ବୃତ୍ତ ପଢ଼ିଛ ଦେଖ ଏଇଟା ହେଲା ବୃତ୍ତ ଏଇଟା ହେଲା କେନ୍ଦ୍ରବିନ୍ଦୁ ଏଇଟା ହେଲା ଚାପ ତାହେଲେ ଏଇ କୋଣଟାକୁ ଆମେ କହିବା ଥିଟା ତାହେଲେ ଏଇଟା ଚାପଟା ହେଲା ଏଲ୍ ବ୍ୟାସାର୍ଦ୍ଧ ହେବ ଆର୍ ତାହେଲେ ଥିଟା ଇଜ୍ ଇକ୍ୱାଲ୍ ଟୁ କ'ଣ ହେଲା ଏଲ୍ ବାଇ ଆର୍ ଏଇ ବ୍ୟାସଟା ଯେତେ ବଡ଼ ହେବ ଏ ଚାପ ସାଙ୍ଗରେ ବ୍ୟାସ ସେତେ ସମାନ ହେଇଯା ଯଦି ବି ହେଲା ବି ଇଜ୍ ଇକ୍ୱାଲ୍ ଟୁ ଏଲ୍ ହେଇଯିବ ଆମର ଏଇ ପ୍ରଣାଳୀରେ ଆମର ବିଭିନ୍ନ ଜାଗତିକ ମହାଜାଗତିକ ବସ୍ତୁ ଯେଉଁ ଅଛି ତା'ର ଦୂରତା ନିର୍ଣ୍ଣୟ କରାଯାଏ ବର୍ତ୍ତମାନ ଦେଖ ଏଇଠି କେଉଁ ଆମେ ଯେଉଁ କୋଣ ମାପୁଛେ ମୁଁ ଯେମିତି ଏଇଟା କହିଲି କାଲିନୋମିଟର ଗୋଟେ ତିଆରି କରାଯାଇଛି ଏଇଟା ସେଇ ଗୋଟେ ସେକ୍ସଟାଣ୍ଡ ଯେଉଁଥିରେ ଆମେ କୋଣ ନିର୍ଣ୍ଣୟ କରୁଛେ ତା'ର ଚିତ୍ର ତାପରେ ଦେଖ ଏଠି ଏଭରେଷ୍ଟର ଆମର ସେଇ ପ୍ରଣାଳୀରେ କରାଯାଇଛି ଉଚ୍ଚତା ଦୂର ବାହାର କରାଯାଇଛି ହେଲେ ଏଇଟା କରିବା ପାଇଁ ଟିକିଏ ସମୟ ଲାଗେ ବର୍ଷେ 6 ମାସ 2 ବର୍ଷ ଏମିତି ସମୟ ଲାଗେ ବର୍ତ୍ତମାନ ଆମେ ଦେଖିବା ଯେ ଏଇ ପ୍ରଣାଳୀରେ ଯଦି ଉଚ୍ଚତା ଦୂରତା ନିର୍ଣ୍ଣୟ କରାଗଲା କେତେଟା କୋଣ ବ୍ୟବହାର କରାଗଲା 3ଟା କୋଣ ତାହେଲେ 3ଟା କୋଣକୁ ନେଇକି ଯଦି ଆମେ କାହାର ଉଚ୍ଚତା ଦୂରତା ବାହାର କରିପାରିଲେ ଜ୍ୟାମିତିର ଏଇ ବିଭାଗକୁ ଆମେ କ'ଣ କହିବା ହଁ କୁହ ତ୍ରିକୋଣମିତି ସେଇଠୁ ଆମର ଆସିଲା ତ୍ରିକୋଣମିତିର ପ୍ରଚଳନ ତ୍ରିକୋଣମିତି ହିପୋସିସ୍ ଗଣିତଜ୍ଞ ପ୍ରଥମେ ବାହାର କରିଥିଲେ ତାପରେ ଅନେକ ଗଣିତଜ୍ଞଙ୍କ ଅବଦାନରେ ଆଜି ଯେଉଁ ତ୍ରିକୋଣମିତି ପାଠ ପଢ଼ୁଛେ ଅନେକ ଗଣିତଜ୍ଞଙ୍କ ଅବଦାନ ରହିଛି ଏବେ ପିଲାଙ୍କ ମନରେ କ୍ୱେଶ୍ଚିନ୍ ଆସିବ କ'ଣ ଖାଲି ତ୍ରିଭୁଜ ନା ନାଇଁ ଅଲଗା ଇଏ ବି ହେଇପାରିବ ମନେକର ଏଇଟା ଗୋଟେ ଚତୁର୍ଭୁଜ ଇଏ ଗୋଟେ ଚତୁର୍ଭୁଜ ଇଏ ଗୋଟେ ପଞ୍ଚଭୁଜ ଆଧିରେ କ'ଣ ହେଇପାରିବନି ହେଇପାରିବ ପ୍ରଥମେ ଆକୁ ଆମେ ଗୋଟେ ଗୋଟେ ଚିତ୍ର କରିବା ଗୋଟେ ଗୋଟେ ତ୍ରିଭୁଜ କରିବା ପ୍ରଥମେ ଆକୁ ତ୍ରିଭୁଜରେ ପରିଣତ କରିବା ତାପରେ କ'ଣ କରିବା ଗୋଟେ ସମକୋଣୀ ତ୍ରିଭୁଜରେ ମାନେ ଗୋଟେ ଗୋଟେ ଉଚ୍ଚତା ଅଙ୍କନ କରିବା ତାପରେ ଆମେ ନିର୍ଣ୍ଣୟ କରିପାରିବା ତାହେଲେ ଆମେ କ'ଣ ଜାଣିଲେ ଗୋଟେ ସମକୋଣୀ ତ୍ରିଭୁଜରେ 3ଟି କୋଣ ଏ କୋଣ ଯଦି 90 ଡିଗ୍ରୀ ହେଲା ଏଇ କୋଣର ପରିମାଣକୁ 2ଟା ବାହୁର ଅନୁପାତ ରୂପେ ଯଦି ଆମେ ପ୍ରକାଶ କରିକି କରୁଥିଲେ ଯେକୌଣସି 2 ବାହୁର ତାକୁ ଆମେ ତ୍ରିକୋଣମିତି ନାଁ ଦେଲେ ସେଇଠୁ ଆମେ ତ୍ରିକୋଣମିତି ପାଠ ପଢ଼ୁଛେ ତାହେଲେ ଏବେ କୁହ ପିଲାମାନେ ତୁମକୁ ତ୍ରିକୋଣମିତି ଆଉ କଷ୍ଟ ଲାଗିବ କାରଣ ଅନେକ ପିଲାଙ୍କୁ ତ୍ରିକୋଣମିତି କଷ୍ଟ ଲାଗେ ଲାଗିବ କି ହଁ ଠିକ୍ ଅଛି ଆମେ ନେକ୍ସଟ କ୍ଲାସ୍ରେ ଆର ଅନୁପାତ ସବୁ ପଢ଼ିବା ଆକୁ ଟିକିଏ ଭଲକି ମନେ ରଖିବ ରହୁଛି ବାଏ